ହବ କୋଉଠି ଚଢ଼ି ଯାଇଛ ଜାଲ ଉପରେ। ହଉ ନେଇ ଜମା ହେଇଗୁଟା କ'ଣ ପଇଛି ମିରଟି ଦୁଇଟା ଆଣ ହଁ ଆଉ କ'ଣ ରଖି କ'ଣ କରିବ ଏମିତି ତ ଧରିକି ଖାଇବା ସବୁ ଆଉ ଭାଇରେ ପଶିଗଲେ ବଡ଼ ମାଛ ରହିଯିବ ପାଣି ଟିକେ ପୁରେଇ ଦେଇଥାନ୍ତା ହଁ ଏଇ ମିର ଠିକ୍ ହଁ ସେଟା କ'ଣ ରୋଇଟା ଛାଡ଼ିଦିଅ ଭାକୁରଟେ ଛାଡ଼ିଦିଅ ସେଟା ରୋଇଟେ ଛାଡ଼ିଦିଅ ହଁ ଛାଡ଼ିଦିଅ ବକୁଟା କ'ଣ ଛିଡ଼ା ହେବା ପାଇଁ ଗୋଟେ ବାଗ ଥାନ୍ତା ସିଏ ହେଲାନି ଛିଡ଼ା ହେଉନି ବା ଛିଡ଼ା ହେଲେ ସିନା ଜାଲଟା ଖୋଲିବା ଦୁଇଟା ଆଉ ଦୁଇଟା ଖଣ୍ଡେ ଏଇଠି ଛିଡ଼ାଇ ପକାଅ ଏଇଠି ପକାଅ ଛିଡ଼ାଇ ବାଁଶ ଖେଞ୍ଚା ଅଛି ହଁ ଏଇଥର ଖୋଲିଛି ରହିଯାଅ ଟିକେ ସେ ତ ବୁଡ଼ୁ କୂଳଟା ନାଗିଗଲା ଏଇଠି ଆଉ ପଇଛି ହଁ ପଇଥିଲା ବା କ'ଣ ହେଲା ଯିବ କୁଆଡ଼େ ଟାଣିବା ଅପେକ୍ଷା ଜାଲ ଭଲ ଭଲ ହେଇ ଛିଡ଼ା ହୁଅ ତାପରେ ପକେଇବ ହଁ ପକାଉନ ଏବେ ଭିତରକୁ ହଁ ରହିଯାଉ ବୁଡ଼ୁ ଏଥର ନାହାନ୍ତି ବୋଧେ ହଁ ଏଇଥର ପଡ଼ିଛି ବଡ଼ ମିର ଦୁଇଟା ହଁ ଏଇଟା ଟିକେ ବଡ଼ ମିର ଅଛି ନା ପାଣି ଖା ପାଣି କ'ଣ ପାଣି ବଜାଡ଼ି କୁନ ନବା ପାଣି ବଜାଡ଼ି ସିଏ ଡେଇଁ ପଡ଼ୁଛନ୍ତି ଛୋଟଟା ଛାଡ଼ିଦିଅ ଦିଅ ଦିଅ ନା ତୁ ଛବାଡ଼େ ଖୁଆଡ଼ି ଧରିବା ତ ଖାଇବା ତ ପକେଇଦିଏ ପାଣି ପକେଇଦିଏ ସବୁ ଡେଇଁ ପଡ଼ି ପଡ଼ିବା ଭାରି ପଡ଼ିଯାଉଛି ଏଇଟା ଟିକେ ବଡ଼ ମିର ହେଇଛି ଥଣ୍ଡା ଭାକୁର ଛାଡ଼ିଦିଅ ଦୁଇଟା ଧରି ଖାଇବି ଆଉ
ଆଉ ଧରିବୁ ହୁଁ? ଆଉ ଧରିବୁ ନା ହେଇଯିବ। ଦେଖ ବଡ଼ ଯଦି ପଇଲା ଛୋଟ ଛାଡ଼ିଦେବା ବୁଝିପାରିଲ ବଡ଼ ପକାଅ ଦେଖି ଯାଇକି ପକାଅ ଭିତରୁ ଛାଟି ପକାଅ ପଳେଇଲେ କି ପଳେଇଲେ କି ହେ ପଳେଇଲା ପା ଗୋଟା ବଡ଼ଟେ ନା ମିରଟିଏ ବଡ଼ଟେ ହଁ ବା ତା ନାଞ୍ଜ ପଳେଇଲା ମୁଁ ଦେଖିନି ତମେ ଧୀରେ କିଣି ଉଠେଇବା କଥା ଧୀରେ ବା ସେଇ କାନ୍ତି ଟେକି ଉଠେଇନି ନା ତା ନାଞ୍ଜ ଦେଖାଗଲା ପଳେଇଗଲା ଛାଡ଼ିଦିଅ ସେ ଭାଗ ଇସ୍ ବଡ଼ ମିରେ ଏଇଟା ଛାଡ଼ିଦିଅ ଛୋଟିଆଟା ନା ସେ ଧରିବ ର ଆଉ ଥରେ ପକେଇନି ହଁ ଏଇଟା ଛାଡ଼ିଦେ ଛାଡ଼ିଦିଅ ଟିକିଟା ଘାସ ବାଜିବ ଉଠେଇକି ହଁ ଏଇଟା ପକେଇଦିଅ ଟେକିକି ସେଇଠି ଯେତେବେଳେ ଉଠେଇବନି ଟେକିକି ଉଠେଇବ